ଆଜିକାଲି ଜିମ୍ରେ ପର୍ସନାଲ ଟ୍ରେନିଂ ବହୁତ ସାରା ଚାଲିଛି। ତ ଯେଉଁମାନେ ପର୍ସନାଲ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ପର୍ସନାଲ ଟ୍ରେନିଂ ନେଇଛନ୍ତି, ଆପଣ ଜାଣନ୍ତୁ ପର୍ସନାଲ ଟ୍ରେନିଂରେ ଆପଣଙ୍କୁ କ'ଣ ମିଳୁଛି। ଆପଣଙ୍କର ଯେଉଁ ମନି ଆପଣ ସ୍ପେଣ୍ଡ କରୁଛନ୍ତି ନିଜର ହେଲ୍ଥ ପାଇଁ, ପର୍ସନାଲ ଟ୍ରେନିଂ ପାଇଁ, ସେଇ ଭ୍ୟାଲୁ ଆପଣଙ୍କୁ ଠିକ ଭାବରେ ମିଳିପାରୁଛି ନା ନାହିଁ। ଫାର୍ଷ୍ଟ ଅଫ୍ ଅଲ୍, ଯଦି ଆପଣଙ୍କର ପର୍ସନାଲ ଟ୍ରେନିଂରେ ଡାଇଟ୍ ଇନକ୍ଲୁଡ ଅଛି, ତ ସେଇଟା ବହୁତ ଭଲ। ଯଦି ଆପଣଙ୍କର ଡାଇଟ୍ ଠିକ ନାହିଁ, ଆପଣ ଠିକ ଭାବରେ ଡାଇଟ୍ ନେଉନାହାନ୍ତି, ଆପଣ ପର୍ସନାଲ ଟ୍ରେନିଂ ରେ ଯୋଉ ୱାର୍କଆଉଟ କରୁଛନ୍ତି, ମେ ବି ତାର ମୂଲ୍ୟ ସେତିକି ହେଇ ନପାରେ। ତ ଆପଣ ବି ସିଓର କି ଯେତେବେଳେ ଆପଣ ପର୍ସନାଲ ଟ୍ରେନିଂ ନେଉଛନ୍ତି, ସେଇଟାରେ ଆପଣଙ୍କର ଡାଇଟ୍ ଇନକ୍ଲୁଡ ଅଛି। ଯଦି ଡାଇଟ୍ ଇନକ୍ଲୁଡ ନାହିଁ, ତ ଆପଣ ନିଜର ଡାଇଟ୍ ଇନକ୍ଲୁଡ କରନ୍ତୁ। ମେ ବି ତା ପାଇଁ ଆପଣଙ୍କୁ ଟିକେ ଏକ୍ସଟ୍ରା ସ୍ପେଣ୍ଡ କରିବାକୁ ପଡ଼ିବ। ତ ଗୋଟେ ରିଜଲ୍ଟ ପାଇବା ପାଇଁ ଆପଣଙ୍କୁ ପର୍ସନାଲ ଟ୍ରେନିଂ ସହିତ ଆପଣଙ୍କର ଡାଇଟ୍ ବି ଦରକାର। ଯଦି ଆପଣ ପର୍ସନାଲ ଟ୍ରେନିଂ ନେଇଛନ୍ତି ଆଉ ଆପଣ ପର୍ସନାଲ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତ ବି ସିଓର ଯୋଉ ଯେ ଆପଣଙ୍କୁ ଟ୍ରେନିଂ ଦେଉଛନ୍ତି, ସେ ଆପଣଙ୍କୁ କୋଉ ପ୍ରକାର ଟ୍ରେନିଂ ଦେଉଛନ୍ତି, ସେହା ଆପଣ ଦେଖନ୍ତୁ। ପର୍ସନାଲ ଟ୍ରେନିଂର ମତଲବ ଏହା ନୁହେଁ କି ଆପଣଙ୍କ ସାଇଡରେ ଜଣେ ଟ୍ରେନର ଠିଆ ହେଇଥିବ ଆଉ ପ୍ରତି କଥାରେ 1, 2, 3 କାଉଣ୍ଟ କରୁଥିବ, ଆପଣଙ୍କୁ ମୋଟିଭେଟ କରୁଥିବ, ଆପଣଙ୍କର ୱେଟ୍ ଉଠେଇକି ରଖିଦଉଥିବ, ଆପଣଙ୍କୁ ସପୋର୍ଟ ଦଉଥିବ। ବାସ୍, ଏହା ଏଇଟା ହିଁ ପର୍ସନାଲ ଟ୍ରେନିଂର ଡ୍ୟୁଟି ନାହିଁ। ଏଇଟା ତ ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡ ଯଦି ବି ଥିବ, ସେଇଟା ବି ସେ କରିପାରିବ, ଆପଣଙ୍କ ସହିତ ମିଶିକି ଆପଣଙ୍କୁ ମୋଟିଭେଟ କରିପାରିବ। ପର୍ସନାଲ ଟ୍ରେନିଂର ମତଲବ କ'ଣ? ଯଦି ଆପଣ ପର୍ସନାଲ ଟ୍ରେନିଂ ନେଇଛନ୍ତି, ଆପଣଙ୍କୁ ଗୋଟେ ସ୍ପେସିଫିକ ୱାର୍କଆଉଟ ପ୍ଲାନ୍ ଦିଆଯାଇଥିବ। କାରଣ ଆପଣ ଯଦି ପର୍ସନାଲ ଟ୍ରେନିଂ ନେଇଛନ୍ତି, ତ ଆପଣଙ୍କର ମେ ବି କିଛି ସ୍ପେସିଫିକ ଗୋଲ ଥିବ କି ଆପଣଙ୍କୁ 3 ମନ୍ଥରେ ୱେଟ୍ ଲସ୍ କରିବାର ଅଛି କି 3 ମନ୍ଥରେ ଆପଣଙ୍କର ୱେଟ୍ ଗେନ୍ କରିବାର ଅଛି କିମ୍ବା ଯେକୌଣସି ସର୍ଟନ ଟାଇମ୍ ଅଫ ପିରିୟଡରେ ଆପଣଙ୍କର ରିଜଲ୍ଟ ଦରକାର କି ଆପଣ କୌଣସି ବଡି ବିଲ୍ଡିଂ କମ୍ପିଟିସନ ଖେଳିବାକୁ ଯାଉଛନ୍ତି। ସେଇମାନଙ୍କୁ ମେନଲି ପର୍ସନାଲ ଟ୍ରେନିଂର ବହୁତ ଦରକାର ଥାଏ। ଆଉ ପର୍ସନାଲ ଟ୍ରେନିଂ ୱିଥ୍ ଡାଇଟ୍। ଆପଣଙ୍କୁ ମେ ବି ଆଜି ଯୋଉ ଏକ୍ସରସାଇଜ କରିଥିବେ, କାଲି ଆପଣଙ୍କୁ ମନେ ନଥିବ, କିନ୍ତୁ ଆପଣଙ୍କ ପର୍ସନାଲ ଟ୍ରେନରକୁ ତାହା ମନେ ରହିଥିବ। ସେ ଆପଣଙ୍କୁ ସେହି ହିସାବରେ ୱାର୍କଆଉଟ କରୁଥିବ, ଆପଣଙ୍କର ୱେଟ୍ ଚେକ୍ କରିବ, ଆପଣଙ୍କର ଡାଇଟ୍ ଯାହା ଅଛି, ଡାଇଟ୍କୁ ବି ସେ ନଜରରେ ରଖିଥିବ। ତାକୁ କହନ୍ତି ପର୍ସନାଲ ଟ୍ରେନର। ଯଦି ଆପଣଙ୍କୁ ଏଇ ସବୁ ସୁବିଧା ମିଳୁନି, ଆପଣଙ୍କର ଟ୍ରେନରକୁ ହିଁ ଜଣା ନାହିଁ କି ଆପଣଙ୍କୁ ଆପଣ କାଲି କ'ଣ ୱାର୍କଆଉଟ କରିଥିଲେ କି ମାସେ ପୂର୍ବେ ଆପଣଙ୍କର କ'ଣ ୱେଟ୍ ଅଛି, ଆପଣ କ'ଣ ଡାଇଟ୍ ନେଉଛନ୍ତି, ଯଦି ଆପଣଙ୍କ ପର୍ସନାଲ ଟ୍ରେନରକୁ ସେହା ଜଣା ନାହିଁ, ତା ମିନ୍ସ ଆପଣ ପର୍ସନାଲ ଟ୍ରେନିଂ ନେଇକି ବହୁତ ବଡ଼ ଭୁଲ କରିଛନ୍ତି। ଆପଣ ଗୋଟେ ଏମିତି ଲୋକଙ୍କ ସହିତ ଟ୍ରେନିଂ ନେଉଛନ୍ତି ଯେ ଖାଲି ଆପଣଙ୍କୁ ଅନଲି ମୋଟିଭେଟ କରୁଛି, ଆପଣଙ୍କୁ ଏକ୍ସରସାଇଜ କରାଉଛି, ନା କି ଆପଣଙ୍କୁ ପର୍ସନାଲ ଟ୍ରେନିଂ ଦଉଛି। ଆପଣ ଆପଣଙ୍କର ପର୍ସନାଲ ଟ୍ରେନରକୁ ଭଲ ଭାବରେ ଚୁଜ୍ କରନ୍ତୁ, ଯେ ଆପଣଙ୍କର ଡାଇଟ୍କୁ ନଜରରେ ରଖିଥିବ, ଯିଏ ଆପଣଙ୍କର ୱାର୍କଆଉଟ ସେଡ୍ୟୁଲକୁ ନଜରରେ ରଖିଥିବ। ଯଦି ଆପଣ କୌଣସି ଏକ୍ସରସାଇଜରେ କମ୍ଫର୍ଟ ହେଇପାରୁନାହାନ୍ତି, ତ ଆପଣଙ୍କୁ ଗୋଟେ ଅଲ୍ଟରନେଟ ଏକ୍ସରସାଇଜ ବତେଇ ପାରୁଥିବ, ସେହି ହେଉଛି ଆପଣଙ୍କ ପାଇଁ ଗୋଟେ ପରଫେକ୍ଟ ପର୍ସନାଲ ଟ୍ରେନର। ତ ପର୍ସନାଲ ଟ୍ରେନିଂ ନେବା ପୂର୍ବରୁ କିଛିଟା ଜିନିଷ ଆପଣ ନିହାତି ଆଖି ଆଗରେ ରହନ୍ତୁ। ଏମିତି ନାହିଁ କି ଆପଣଙ୍କ ପାଖରେ ପଇସା ଅଛି, ଆପଣ ନିଜର ଯୋଉ 4000 କି 5000 ଦେଉଛନ୍ତି, ତାର ଭ୍ୟାଲ୍ୟୁ ଆପଣ ବାହାର କରିବାକୁ ଚେଷ୍ଟା କରନ୍ତୁ।